ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବଲର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବି UPSC ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ରେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଦେଖିବା, ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ କହି ରଖୁଛି, ଯଦି ଆପଣ ଏବେ ଯାଏ ଓଡ଼ିଶା ଜବଲର୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚିତ ଭାବରେ ଦବାନ୍ତୁ, ସବୁଠୁ ପ୍ରଥମେ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ଆସନ୍ତୁ ଦେଖନ୍ତୁ, ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ସେଇଥିରେ ଯେଉଁ ପଦବୀ ରହିଛି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଏକ୍ଜାମିନେସନ୍ 2018 ସେଇଥିରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଏବଂ ଏହାର ଶେଷ ତାରିଖ ରହୁଛି ଆବେଦନର ଅନଲାଇନ୍ ଆବେଦନ କରିବେ, ଯାହାକି 6/3/2018 ଶେଷ ତାରିଖ ରହୁଛି। ୱେବସାଇଟ୍ ରହିଛି www.upsc.gov.in, ଯାଇକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ବୟସ ସୀମା ଯଦି ଦେଖିବେ 21 ବର୍ଷରୁ 32 ବର୍ଷ ହେଇଥିବ ଆପଣଙ୍କର ବୟସ, ଏବଂ ଜନ୍ମ ଯେଉଁ ବର୍ନ ହେଇଥିବେ 2 ଅଗଷ୍ଟ 1986 ରୁ 1 ଅଗଷ୍ଟ 1997 ଭିତରେ ଆପଣ ଜନ୍ମ ତିଥି ହେଇଥିବା ଦରକାର। ଏବଂ ଅପର୍ ଏଜ୍ ଲିମିଟ୍ SC/ST ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ। ଏବଂ ୟା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ୟାର ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଉଛି, ବ୍ୟାଚଲର୍ ଡିଗ୍ରୀ ଏନି ୱାନ୍ ସବଜେକ୍ଟ ଇନ୍ ଭେଟେରାନ୍ ସାଇନ୍ସ, ବଟାନି, କେମିଷ୍ଟ୍ରି, ଜିଓଲୋଜି, ମ୍ୟାଥମେଟିକ୍ସ, ଫିଜିକ୍ସ, ଷ୍ଟାଟିଷ୍ଟିକ୍ ଆଣ୍ଡ ଜୁଲୋଜି, ଏଇଥିରେ ଯଦି ଆପଣ ଗୋଟେ ସବଜେକ୍ଟ ଅନର୍ସ ରଖି କ୍ୱାଲିଫାଇ କରିଛନ୍ତି ତ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। କିମ୍ବା ବ୍ୟାଚଲର୍ ଡିଗ୍ରୀ ଇନ୍ ଆଗ୍ରିକଲଚର୍, ଫରେଷ୍ଟ୍ରି ଓର୍ ଇଞ୍ଜିନିୟରିଂ ଇନ୍ ଆନ୍ ଏନି ୟୁନିଭର୍ସିଟିରୁ ଯଦି ଇଞ୍ଜିନିୟରିଂ କୋର୍ସ କରିଛନ୍ତି ମଧ୍ୟ ଏଥିପାଇଁ ଇଲିଜିବୁଲ୍ ଆବେଦନ କରିପାରିବେ। ଇଏ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବଂ ୟା ପାଇଁ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 100 ଟଙ୍କା, ୟାକୁ ଅନଲାଇନ୍ରେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଦେଇପାରିବେ। SC/ST PH ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି ସେଇଟା ଆପଣଙ୍କ ଓଡ଼ିଶାରେ କଟକରେ ବି ହେବ, ତା'ର ଏକ୍ଜାମିନେସନ୍ ସେଣ୍ଟର କଟକ ମଧ୍ୟ ରହିଛି। ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପୁରା ଡିଟେଲ୍ସ ଦେଇଛି, ଏବଂ ୟାର ଯେଉଁ ମେନ୍ ଏକ୍ଜାମିନେସନ୍ ତା'ର ସିଲାବସ୍ ଏବଂ କେତେ ମାର୍କର ଆସୁଛି ତାହା ମଧ୍ୟ ଦେଇଛି। ତେଣୁ ଡେସ୍କ୍ରିପ୍ସନ୍ରେ ମୁଁ PDFର ଲିଙ୍କ୍ ଦେଇଦେଇଛି ଆପଣଙ୍କୁ, ଆପଣ PDFଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଏବଂ ୱେବସାଇଟ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି ଆପଣଙ୍କୁ, ଆପଣ ଲିଙ୍କ୍କୁ କ୍ଲିକ୍ କରି ଆପଣ ୱେବସାଇଟ୍କୁ ମଧ୍ୟ ଯାଇପାରିବେ ଏବଂ ଫୁଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ସେୟାର୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।